ସ୍ମିତାଞ୍ଜଳି ଜେନା, ମା ଗଣପତି ଏସ୍ଏଚ୍ଜିର ସେକ୍ରେଟାରୀ। ଚାଷୀମାନଙ୍କୁ ଏହା କହିବି ଯେ ଗତ ବର୍ଷ ପରି ଶୃଙ୍ଖଳିତ ଭାବରେ ଧାନ ଯେମିତି ଆମର ହେଉଛି କିଣା ହେଉଥିଲା, ସେମିତି ହେବ। ଆଉ ଆମର 316 ଜଣ ପଞ୍ଜୀକୃତ ଅଛନ୍ତି ଆଉ କିଛି ଚାଷୀମାନଙ୍କ ପାଖକୁ ଟୋକନ୍ ଆସି ସାରିଛି। ଆମର 7-8 ଦିନ ଭିତରେ ଧାନ କିଣା ଆରମ୍ଭ ହେବ। ଆମର ଆଜି ତ ହେଉଛି 5 ତାରିଖ, ଆଜି ଉଦ୍ଘାଟନ କରାଗଲା, ତ 7-8 ଦିନ ଭିତରେ କିଣାଯିବ। ଆଉ ନମସ୍କାର, ମୁଁ ସରପଞ୍ଚ ଗୁଆମାଳ ମାମିନା ଜେନା। ଆଜି ମୋ ପଞ୍ଚାୟତରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ତେଣୁକରି ମୁଁ ମୋ ପଞ୍ଚାୟତର ସମସ୍ତ ଚାଷୀ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ସରପଞ୍ଚ ଭାବରେ ମୋ ପଞ୍ଚାୟତରେ କିପରି ଧାନ କିଣା ବିକାରେ ଯେପରି କୌଣସି ଅସୁବିଧା ନ ହୋଇପାରେ, ସେଥିପ୍ରତି ମୁଁ ଦୃଢ଼ ଧ୍ୟାନ ଦେବି ଏବଂ ପରିଶେଷରେ ମୁଁ ଚାଷୀମାନଙ୍କର ଶୁଭ ମନାସୁଛି। ଆଶାବାଦୀ ମୁଁ ନିଶ୍ଚିତ ଅଛି। ଗତ ବର୍ଷ ବି ହେଇଥିଲା, କିନ୍ତୁ ଗତ ବର୍ଷ ଅମଳରେ ଯୋଉ ପ୍ରାକୃତିକ ଦୈବୀ ଦୁର୍ବିପାକ ଥିଲା, ସେଥିରେ କିଛି ମାତ୍ରାରେ ବି ମାନେ କଟନୀ ଛଟନୀ ହେଇଥିଲା। କିନ୍ତୁ ଏ ବର୍ଷ ପ୍ରାକୃତିକ ଦୈବୀ ଦୁର୍ବିପାକ କିଛି ନାହିଁ। ଧାନ ଅମଳ ଲୋକଙ୍କର ଏବଂ ଶୃଙ୍ଖଳିତ ଭାବରେ ଏବଂ ଶୁଖିଲା ଧାନ ବି ହେଇଛି। ଆଶା କରୁଛି ମିଲର ମାନେ ସେ ଧାନକୁ ନିଶ୍ଚିତ ପସନ୍ଦ କରିବେ ଏବଂ ସରକାରଙ୍କ ନିୟମ ଅନୁସାରେ ବିନା କଟନୀ ଛଟନୀରେ ଧାନ ଏଠୁ ସୁରୁଖୁରୁରେ ଉଠେଇବେ, ଏକ କଥା। ଦ୍ୱିତୀୟ କଥା, କିଛି ଲୋକଙ୍କର, କିଛି ଚାଷୀଙ୍କର, ହାତ ଗଣତି କେତେ ଜଣଙ୍କର ଟୋକନ ଏପର୍ଯ୍ୟନ୍ତ ଆସିଛି। ମ୍ୟାକ୍ସିମମ୍ 316 ଚାଷୀ ଏଠି ପଞ୍ଜୀକୃତ କରିଛନ୍ତି। 316ଙ୍କ ଭିତରୁ ମାତ୍ର 50-60 ଜଣଙ୍କର ଟୋକନ ଆସିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ଯୋଉ ଭ୍ୟାଲିଡେସନ କ'ଣ ଅଛି ବୋଲି ବାକି ଅଛି ବୋଲି କି ଉପରିସ୍ଥ ଅଫିସର କହୁଛନ୍ତି, ତୁରନ୍ତ ସାରିକି ଲୋକଙ୍କୁ ଟୋକନ ପଠେଇଲେ ଲୋକ ଉପକୃତ ହେବେ। ଏବଂ ଲୋକ ଆଶା ନିରାଶରେ ଅଛନ୍ତି ସେ ସେମାନଙ୍କର ଟୋକନ କ'ଣ ପାଇଁ ଆସିନି, ଜଣଙ୍କର ଆସିଛି, ଜଣଙ୍କର ଆସିନି, ଏବେଲା ବେଳକୁ ନିରାଶ ହଉଛନ୍ତି ଚାଷୀ। ତେଣୁକରି ଏ ପ୍ରୋବ୍ଲେମଟା ଆଗେ ସଲ୍ଭ କରନ୍ତୁ। ଦ୍ୱିତୀୟ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି, ଜଲ୍ଦି ସେ ଟୋକନ ବ୍ୟବସ୍ଥା କରନ୍ତୁ। ଯୋଉ ଚାଷୀମାନେ ପାଇନାହାନ୍ତି, ସେମାନେ ହତାଶରେ ଅଛନ୍ତି। ଦ୍ୱିତୀୟ କଥା, ବିନା କଟନୀ ଛଟନୀରେ, ଯେହେତୁ ଏ ବର୍ଷ କୌଣସି ପ୍ରାକୃତିକ ଦୈବୀ ଦୁର୍ବିପାକ ନାହିଁ, ଧାନର ଅମଳ ବି ବହୁତ ଭଲ ପରିମାଣରେ ଏବଂ ଭଲ କ୍ୱାଲିଟିରେ ହେଇଛି, ମିଲର ମାନେ ବିନା କଟନୀ ଛଟନୀରେ ଏଠାରୁ ଧାନ ଉଠାନ୍ତୁ ସରକାରୀ ନିୟମ ଅନୁସାରେ। ମୋ ନାଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ନାୟବ ସରପଞ୍ଚ ଗୁଆମାଳ। ମୋର ଚାଷୀମାନଙ୍କ ପାଇଁ ମେସେଜ ଯେ ସରକାର ଯେଉଁ ନିୟମ କରିଛନ୍ତି, ଭଲ ଧାନ ଦେବା, ଏଫ୍ଏକ୍ୟୁ ଧାନ, ଧାନରେ କୌଣସି ଗୋଡ଼ି ମାଟି କିମ୍ବା ଧାନର ଆର୍ଦ୍ରତା ଠିକ୍ ଥିବା ଦରକାର, ଧାନର କଲର୍ ଠିକ୍ ଥିବା ଦରକାର। ଆଉ ସରକାର ଯେଉଁ ଟୋକନ ଦେଇଛନ୍ତି, ଯେଉଁ ସମୟ ଭିତରେ ଯେଉଁ ଚାଷୀକି ଧାନ ଦେବା ପାଇଁ, ସେମାନେ ସେଇ ଟୋକନ ଡେଟ୍ ହିସାବରେ ମଣ୍ଡିରେ ଯୋଗାଯୋଗ କରି ସେମାନଙ୍କର ଧାନ ବିକ୍ରୟ କରିପାରିବେ। ପଞ୍ଜୀକୃତ ଗତ ବର୍ଷ 260 ହେଲେ, ଏଥର 316 ଜଣ ମା ଗଣପତି ଏସ୍ଏଚ୍ଜିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି। ହଁ, ସେଟା ଆମେ ଜାଣିଛୁ ଯେ ଟୋକନ, ସବୁ ଟୋକନ ଆସିନାହିଁ ଏପର୍ଯ୍ୟନ୍ତ। କିଛି ଚାଷୀଙ୍କର ଆସିଛି। ଆଉ ଆମେ ଉପର ଅଫିସରଙ୍କୁ ପଚରା ପଚରି କରିଥିଲୁ ଯେ ଟୋକନଟା ଧୀରେ ଧୀରେ ସମସ୍ତଙ୍କ କତିକି ଆସି ପହଞ୍ଚିବ। ସରକାର ମିଲର ମାନେ ଆସିଲେ ତାଙ୍କ ଧାନର ଏଫ୍ଏକ୍ୟୁ ମାନ ପରୀକ୍ଷା କରିବେ, ଏନାଲାଇଜର ଏଠି ଆସିବେ, ତାଙ୍କ ଚାଷୀମାନଙ୍କର ଧାନ ଆସିବ। ଆଉ ମିଲର ମାନେ ଚାଷୀମାନଙ୍କ ସହିତ ତାଙ୍କ ସହମତିରେ, ତାଙ୍କ ନିଜର ବୁଝାମଣା ଭିତରେ ସେମାନେ ଧାନ କ୍ରୟ କରିବେ।